ଛତିଶଗଡ଼ ସ୍ଥିତି କଣ? ଦେଖନ୍ତୁ ସତ୍ୟ, ଆମେ ଗତକାଲି ଯୋଉ ଖବର ଦେଖାଇଥିଲୁ ଯେ କିଭଳି ଭାବେ ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା ଦାନ୍ତେବାଡ଼ାରେ, ସେଇ ଘଟଣାରେ 7 ମାଓବାଦୀଙ୍କୁ ଗିରଫ କରିଥିଲା ଯୋଉ ଦାନ୍ତେବାଡ଼ା ଜିଲ୍ଲା ପୋଲିସ, ଏବଂ ଯୋଉ ଆରନପୁର ଜଙ୍ଗଲରେ ଯୋଉ ଯବାନଙ୍କ ଗାଡ଼ିକୁ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 7 ମାଓବାଦୀ ମଧ୍ୟ ଗିରଫ ହୋଇଥିଲେ, ଏବଂ ଆଜି ଯେଉଁଭଳି ଭାବେ ଜଣା 2 ମାଓବାଦୀଙ୍କ ନିହତ ହୋଇଛି, ଏବଂ ଯୋଉ ସୁକ୍ମା ଯୋଉ ଛତିଶଗଡ଼ର ଭେଜି ଜଙ୍ଗଲରେ ଏଇ ପୋଲିସ ଏନକାଉଣ୍ଟରରେ 2 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି, ଏବଂ 2 ମାଓବାଦୀଙ୍କ ନାଁରେ ଯାହା ମୁଖ୍ୟ କଥା ହେଲା ଯୋଉ 13 ଲକ୍ଷ ଟଙ୍କାର ପୁରସ୍କାର କମାଣ୍ଡର ମଡକମ୍ ତା ନାଁରେ 8 ଲକ୍ଷ ଟଙ୍କାର ପୁରସ୍କାର ଥିଲା, ଏବଂ ଆଉ ଜଣେ ଯୋଉ ମହିଳା ମାଓବାଦୀ ନିହତ ହୋଇଛନ୍ତି ତାଙ୍କ ନାଁରେ ମଧ୍ୟ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା, ଏବଂ ଯୋଉ ଡିଆର୍ଜି ଯବାନଙ୍କ ଅପରେସନ ବେଳେ ଏହି ସଫଳତା ମିଳିଛି, ଏବଂ ଆଜି ସକାଳୁ ଖବର ଆସିଛି ଯେ 4 ମାଓବାଦୀ ଏହି 2 ଦିନରେ ନିପାତ ହୋଇଛନ୍ତି, ଏବଂ ଯୋଉ ଛତିଶଗଡ଼ ଭେଜି ଜଙ୍ଗଲରେ ଏ ଏନକାଉଣ୍ଟର ହୋଇଥିବା ବେଳେ ପ୍ରଥମେ ଡିଆର୍ଜି ଯବାନମାନେ ସର୍ଚ୍ଚ ଅପରେସନରେ ଜାରି ରହିଥିଲେ, ଏବଂ ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। କହିବା ବର୍ତ୍ତମାନ ସମୟରେ ଏଇ ଯୋଉ ମାଓବାଦୀ ମାନେ ନିହତ ହୋଇଛନ୍ତି, ଲସ୍ କମାଣ୍ଡର ମାଓବାଦୀ ମାଡକାମ ଏବଂ ଜଣେ ମହିଳା ମାଓବାଦୀ, ଏମାନଙ୍କ ନାଁରେ ତ ଅପରାଧିକ ମାମଲା ରହିଛି, କିନ୍ତୁ ସେହି ଅଞ୍ଚଳରେ ଯୋଉ ମାଓବାଦୀ ମାନେ ସକ୍ରିୟ ରହିଛନ୍ତି ସେଠାକାର ବର୍ତ୍ତମାନ ସ୍ଥିତି କ'ଣ? ଅର୍ଥାତ୍ ପୋଲିସ ପକ୍ଷରୁ ଯେଉଁଭଳି ଭାବେ ଗତକାଲି ଗୋଟେ ଘଟଣା ଘଟିଥିଲା ଯେ କିଭଳି ଭାବେ ଯୋଉ ହିଡ଼ମା ରହିଛନ୍ତି, ଯିଏକି ଦାନ୍ତେୱାଡ଼ା ଯୋଉ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା ତାର ମୁଖ୍ୟ ଗୋଟିଏ ସହଯୋଗୀ ମୃତ୍ୟୁ ହୋଇଥିଲା, ସିଆର୍ପିଏଫ୍ ଯବାନଙ୍କ ଏନକାଉଣ୍ଟରରେ, ସେଇ ଯୋଉ ଗରିଆବନ୍ଦ ଜିଲ୍ଲା ସିଆର୍ପିଏଫ୍ କୋବ୍ରା ବାହିନୀଙ୍କ ଗୁଳିରେ ସେ ନିହତ ହୋଇଥିଲେ। ତ ଠିକ ସେହିଭଳି ଏବେ କିନ୍ତୁ ଅନ୍ୟାନ୍ୟ ମାଓବାଦୀ ଗୁଡିକ ସେଠୁ ସତ୍ୟଙ୍ଗ ଦେଇଥିଲେ, କିନ୍ତୁ ଆଜି ସକାଳୁ ଯେଉଁଭଳି ଭାବେ ଗୋଟେ ଖବର ଆସୁଛି ଭେଜି ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ 2 ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି, ଯିଏକି ମଡକମ ରହିଛନ୍ତି, ତାଙ୍କ ନାଁରେ 8 ଲକ୍ଷ ପୁରସ୍କାର ଥିଲା, ଆଉ ଅନ୍ୟ ଜଣେ ମାଓବାଦୀ ଯିଏକି 5 ଲକ୍ଷ ପୁରସ୍କାର ମହିଳା ମାଓବାଦୀ। ମାଓବାଦୀମାନେ ଏବେ ବି ସେହି ଅଞ୍ଚଳରେ ସକ୍ରିୟ ଅଛନ୍ତି, ଏହି ଦାନ୍ତେୱାଡ଼ା ଏନକାଉଣ୍ଟର ପରେ ଅବା ଏଇ ଯୋଉ ଆଟାକ୍ ପରେ ଆଶା କରାଯାଉଥିଲା ସେମାନେ ଛତ୍ରଭଙ୍ଗ ଦେଇଥିବେ, କିନ୍ତୁ ବର୍ତ୍ତମାନ ବି ସେମାନେ ସେହି ସବୁ ଅଞ୍ଚଳରେ ଲୁଚି ରହିଛନ୍ତି। ଦେଖନ୍ତୁ, ଯେତେବେଳେ ଦାନ୍ତେୱାଡ଼ା ଏନକାଉଣ୍ଟର ହୋଇଥିଲା, ଯେତେବେଳେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ଭୂପେଶ ବଘେଲ, ସେ ମଧ୍ୟ କହିଥିଲେ କି ଯୋଉ ଅନ୍ୟାନ୍ୟ ଯୋଉ ଛତିଶଗଡ଼ର ଅନ୍ୟାନ୍ୟ ଜିଲ୍ଲା ଗୁଡିକରେ କ୍ରମଶଃ ହ୍ରାସ ପାଇଛନ୍ତି ନକ୍ସଲ, କିନ୍ତୁ ଦାନ୍ତେୱାଡ଼ାର କିଛି ଯୋଉଠିକି ଏବେ ମଧ୍ୟ ଏବଂ ତାଙ୍କ କବ୍ଜାରେ କିଛି ସେଇ ଅଞ୍ଚଳ ଗୁଡିକ ରହିଛି, କିନ୍ତୁ ଏବେ ମଧ୍ୟ ଯୋଉ ସୁକ୍ମା ଜିଲ୍ଲାରୁ ଖବର ଆସୁଛି, ଅନ୍ୟାନ୍ୟ ଆରନପୁର ହଉ କିମ୍ବା ବିଭିନ୍ନ ଜଙ୍ଗଲରୁ ଯୋଉ ଖବର ଆସୁଛି ଯେ ପ୍ରତିଥର ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କ ଗତିବିଧି ହୋଇଥିବା ସୂଚନା ମିଳୁଛି। ଛତିଶଗଡ଼ର 4 ଜିଲ୍ଲା ଏବେ ମଧ୍ୟ ମାଓବାଦୀଙ୍କ ଅକ୍ତିଆରରେ ଅଛି ବୋଲି ଆମେ କହିପାରିବା, କାରଣ ସେହି ସବୁ ଅଞ୍ଚଳ ଗୁଡିକ ଘଞ୍ଚ ଜଙ୍ଗଲ ମଧ୍ୟ ରହିଥିବାରୁ ମାଓବାଦୀଙ୍କୁ ଲୁଚା ଛୁପା ପାଇଁ ସେମାନଙ୍କୁ ଅଧିକ ସହଯୋଗ ମିଳୁଛି, ସହଯୋଗ ହେଉଛି, ସୁବିଧା ହେଉଛି। ମାଓବାଦୀମାନଙ୍କର ସେଠି ସେ ଅଞ୍ଚଳରେ ବିକ୍ଷିପ୍ତ ଭାବେ ରହିଛନ୍ତି, ଏବଂ ସେ ଅଞ୍ଚଳରେ ଲଗାତାର ସର୍ଚ୍ଚ ଅପରେସନ ଆବଶ୍ୟକତା ରହୁଛି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ମହେନ୍ଦ୍ର।